ଅପା ଚାହା ତ ପିଉଛୁ ବସିକି କ'ଣ ଭାବୁଛୁ କି ମୁହଁଟା କ'ଣ ଏମିତି ତୋର ଦେଖାଯାଉଛି? ଲୋକଙ୍କ କଥା ଶୁଣିକି ଗୋଟେ କଥା ବସିକି ଭାବୁଛି ଆଉ। ଜଣା ପଡୁଛି ତୁ ଅଧିକ ଟେନସନରେ ଅଛୁ। କ'ଣ ହେଇଛି କି? ଆରେ ମୁଁ ଭାବୁଛି ମଲା ପରେ ଆର ଜନ୍ମରେ ମୁଁ ଗୋଟେ ମଶା ଜନ୍ମ ପାଇବି, ବୁଝିଲି। ଆଲୋ ଅପା କ'ଣ ତୋର ହେଇଛି କି? ମୁଁ ତ ଶୁଣୁଥିଲି ଲୋକ କହୁଛନ୍ତି କୁଆଡ଼େ ପୋଷା କୁକୁର ଘର ବାହାରେ ରହିଲେ କ୍ଷୀର ଖାଇଲେ ଦହି ଖାଇଲେ ଛେନା ଟିକେ ଖାଇବେ ଗଦି ଘଣ୍ଟେ ଟିକେ ଶୋଇଲେ। ଆଉ ତୁ କ'ଣ ଆଜି ଗୋଟେ ଅଦ୍ଭୁତ କଥା କହୁଛୁ? କ'ଣ ହେଇଛି ତୋର? କ'ଣ ମଶା କଥା କହିଲୁ? ଆରେ ଅଧିକ ପୁଣ୍ୟ କଲେ କୁଆଡ଼େ ମଣିଷ ଜନ୍ମ ପାଆନ୍ତି, ପୁଣ୍ୟ ତ କରିପାରିଲିନି। ଭାବୁଛି ମଶା ଜନ୍ମ ପାଇକି 2-4ଟା ଲୋକଙ୍କ ଉପରେ ବସିକି ମାଡ଼ ଖାଇକି 108 ପୁଣ୍ୟ କରିକି ଭାବୁଛି ଗୋଟେ ଜନ୍ମ ପାଇବି ମଣିଷ ଜନ୍ମ, ସେଇଆ ଭାବୁଥିଲି। ମୁଁ ଶୁଣୁଛି ଲୋକ କହନ୍ତି ଲୋକ କଥାରେ ବାଟରେ ଝାଡ଼ା ବସିଲେ ନା ପଡ଼ିବ ନହେଲେ ମନ୍ଦିର ତଲେ ନା ପଡ଼ିବ। ଆଜି ମୁଁ ଉଦ୍ଭୁତ କଥା ଶୁଣିଲି। ତୁ ଲୋକଙ୍କ ଉପରେ ବସି କାମୁଡ଼ିକି ତୋ ନା କରିବୁ, ଏ ଗଲା ହାଇଲାଇଟ୍ ହେଇଗଲା ଆଉ।